नमस्कार न्यूज रूम लाइव सहित मुनिवेदिता दर्शक बंधु आज आम यही प्रसंग आलोचना करबा जो प्रसंग वर्तमान राज्यव्यापी उंकी मारुछि राज्यवासी मनर उंकी मारुछि ममिता मेयर को न्याय केबे जो मंत्री को विदा कर जे आम प्रसंग आज रखिंट मंत्री कैप्टेन दिव्य शंकर मिश्र को विदा कर एक विरोधी मैंने प्रथम स्वर उठाई आसी राज्यवासी प्रश्न पचार जे काहीकि एजाए मंत्री को विदा करा जाएनी जो प्रसंग पूरा राज्यव्यापी तुम्बी तोफान देखा देछि जो प्रसंग को नहीं पूरा राज्य हुलुस्तुल पूरा राज्य जलुछि एवं गोटिए पटे कैप्टेन दिव्य शंकर मिश्र को ना सामना को आसुतवा बळे तांकु कोठी ना कोठी घंट घोड़ा जाउछि खोद मुखिया तांकु घंट घोड़ाउथवार अभिजोग आसुछि एपटे पुलिस रो भूमिका को नहीं मध्य प्रश्न उठुछि ए तमाम प्रश्न को नहीं आलोचना करबा जोंति पई बीजेपी आजिठु दस्तखत अभियान आरंभ करछी बीजेपी सेपटे गतकाली हाईकोर्ट को द्वारस्थ होइछंती ममिता को परिवार कांग्रेस मध्य ए मुद्दा को प्रसंग कर रास्ता को लाइछ आगो को विधानसभा मध्य आसुची विधानसभा रे प्रसंग उठेबे विरोधी मध्य प्रसंग उठेबे एवं स्वर स्थानित करिवे अधिक आलोचना करबा हम भुवनेश्वर प्रतिनिधि दिव्यज्योति महांती सासक काम सहित जोड़े होछंती दिव्य जो प्रसंग को नहीं पूरा राज्य हुलुस्तुल पूरा राज्य जलुची एवं बीजेपी विरोधी दल हिसाब से प्रथम रु प्रसंग कर राज्यव्यापी प्रतिवाद स्वर अंडा माड़ धसे पशा ये तमाम चित्र आम देखी यार मध्य आज बीजेपी दस्तखत अभियान आरंभ कर ताजा चित्र दिव्य देखो निवेदन निष्कुमार मुझे ताजा चित्र देखा चाहूँगी ये हूँ भुवनेश्वर रेलवे स्टेशन परिसर दृश्य यही बीजेपी दस्तखत अभियान आरंभ कर ममिता मेहर को न्याय देवाई किभली न्याय मिल दीर्घ मसे हे जो प्रकार चली राज्य तुम्बी तोफान चलती तापर भी सरकार नीरव दशा सारी दृष्टि रखी बीजेपी पक्षर आज दस्तखत अभियान आरंभ करनोटी प्रमुख दाबी रही प्रथम दाबी हूँ मंत्री दिव्यशंकर मिश्र जहाँ घटन संप्रति रही बहिष्कार करा गिरफ्त करा तृतीय दाबी हूँ सीबीआई तदंत ए तीनोटी दाबी नहीं आज दस्तखत अभियान कराऊ अभियान राज्यर कोण अनुकोण को जीव राजधानी आरंभ हो अभियान आप सीधा सड़क भिजुआल देखि पार्थे मो कैमेरा पर्सन सनातन आपको से दृश्य देखाऊँच महिला सदस्य मैंने रही जे भुवनेश्वर जिला सभापति बाबू सिंह रही राज्य युवमोर्चार सभापति इराशीष आचार्य मध्य रही समस्त ये उपस्थित रही जो मैंने साधारण लोक रही जो मैंने रेलवे स्टेशन आस बुझाऊँच आप गोटे सिग्नेचर करतु ममिता भौणी को न्याय दिंतु यही बार्ता देउछंती एवं समस्त दस्तखत नि समस्त ये दस्तखत कर जो मैंने भी आसुवनेश्वर रेलवे स्टेशन मध्यम देकर दस्तखत कर सीधा विजुआल आप देखिपे ये हूँ से सीधा सड़क दृश्य जे किभली भाव में राज्यवासी ध्यान आकर्षण करने को चाहूँ बीजेपी ममिता को न्याय देवाई बीजेपी ये दस्तखत अभियान आपको केत आग से नहीं जीवे महिला कि सदस्य मैंने अच्छा पचार बुझा आज्ञा आप जो दस्तखत अभियान कर प्रमुख लक्ष्य कौन आज्ञा आप प्राय देढ़ मास मासे पंदर दिन कि गोटे सप्ताह हबनी जितेबले आमको ममिता मेहर जो हत्या जो निर्मम हत्या जो भली तांको दुष्कर्म करी हत्या करा जायतला से हत्यार एक गोटे परसेंट तथ्य भी सत्य सामना को आसलानी आपण माने गणमाध्यम रे जानिथबे आपण माने विशेष करी जानिथबे से जगह इन्वेस्टिगेशन करथिले प्रकृत सत्य कौन किंतु आज राज्य सरकार धूतराष्ट्र पाल्टी चंती कौनसी प्रकार ना सत्य कहुचंती ना तांका सरकार को गोटे आकट करुचंती आउ वर्तमान साधारण ओडिशावासी मनरे जो प्रश्न उठू महिला प्रकृत में सरकार न्याय दौनी प्रकृत में न्याय ना जिते बड़े सब विरोधी दल सब सांगठनिक दल राजरास्ता को आसी ममिता पाई न्याय भिक्षा करूँ किंतु ये न्याय आज दिगहरा तदंतहरा होमर दिव्यशंकर बहिष्कार डिसमिस कराऊा प्रथम दाबी थी सरकार पाखे कितु सरकार जो दिमागी हालत मत लगुच जो बाचापूर्ण वृद्ध हेले मस्तिष्क भी एवं बर्तमान तांकु माने कौन से प्रकार सठिक राय दौनी से साधारण जनता को कही पारे जो बाचाड़ामी करूँ मंच उपरे राज्य सरकार तुरंत बंद करकी ए राज्य को न्याय दिंतु ममिता प्रति घरे घरे अच्छा नारी जाति गोटे झील प्रति घरे जन्म होड़शावासी न्याय सरकार बाचाड़ामी संपूर्णता पाइबनी आपको सीबीआई तदंत को अणा जाऊ आपको राज्य जी अच्छा गृहर मंत्री जी पुलिस मानकर बस
ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। କାରଣ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣମାନଙ୍କୁ ମୋର ପ୍ରଶ୍ନ, ଯଦି ଆପଣମାନେ ସେଇ ଜାଗାରେ କାମ କରୁଥିବେ, ସର୍ଭାଣ୍ଟ ଥିବେ, କେବେ ବି ମାଷ୍ଟରକୁ ପଚାରି ପାରିବେନି, ତାକୁ ଏନକ୍ୱାରି ଭିତରକୁ ଆଣିପାରିବେନି। ତେଣୁ ସିବିଆଇଙ୍କୁ ଏଇଠି ନିହାତି ଭାବରେ ଦରକାର। ରାଜ୍ୟ ସରକାର କୌଣସି ପ୍ରକାର ମୌନ କରିକି ତାଙ୍କ ଯେଉଁ BSKY ମାନେ କାର୍ଡ ପ୍ଲେ କରୁଛନ୍ତି ପ୍ରତି ପଶ୍ଚିମ ଓଡ଼ିଶାର ପ୍ରତି ଜିଲ୍ଲାକୁ ଯାଇକି, ସେଇଟା ମାନେ ବିଲକୁଲ ସେଇଟା ତଥ୍ୟହୀନ, ଭିତ୍ତିହୀନ, ସେ ଭିତ୍ତିହୀନ। ସାଂସ୍ମିତ ପାତ୍ର, ତାଙ୍କ ମୁଖପାତ୍ର ଯେଉଁଭଳି ବୟାନବାଜି କରୁଛନ୍ତି, ସିଏ ବି ଭିତ୍ତିହୀନ। ଆଜ୍ଞା, ଆପଣ କେବେ କେଉଁଠି ଦେଖିଛନ୍ତି ବିରୋଧୀ ସରକାର ବିରୋଧୀ କେତେବେଳେ ଯାଇକି ତଦ ଇନଭେଷ୍ଟିଗେସନ ଡାଟା ଦେଇଛି, ରିପୋର୍ଟ ଦେଇଛି? ଆଉ ଆପଣ ଏଭଳି କହିକି ଓଡ଼ିଶା ଲୋକଙ୍କୁ କ'ଣ ପାଇଁ କନଭିନ୍ସ କରାଉଛନ୍ତି? ଶାସନରେ ଅଛନ୍ତି, ଶାସନର ପତିଆରା ଦେଖାଉଛନ୍ତି, ସେଥିପାଇଁ ଓଡ଼ିଶା ବି ମାନିଗଲାଣି ବିରୋଧୀ ଏଠି ବିରୋଧ କରିବା। ଆଉ ପ୍ରତି ଓଡ଼ିଶାର ଗଣତନ୍ତ୍ରରେ ଥିବା ନାରୀମାନଙ୍କୁ, ଝିଅମାନଙ୍କୁ ନିଶ୍ଚିତ ନ୍ୟାୟ ଦେବ, ଏଠି ନିଶ୍ଚିତ ଭାବରେ ଗୋଟେ ସୁଶାସନ ପଡ଼ିବ। ଇଏ ବାଚାଳାମୀର ଶାସନ ବହୁତ ଦିନ ଯିବନି। ଇଏ ମୁଖ୍ୟମନ୍ତ୍ରୀ, ଯିଏ ରାଜ୍ୟର ବିଜୁ ଜନତା ଦଳର ସଭାପତି, ସେ ମଞ୍ଚ ଉପରେ ଯାହା କରୁଥିଲେ ବର୍ତ୍ତମାନ ସାଧାରଣତଃ ଜନତା ଜାଣିଗଲେଣି। ଆଉ ଏଇ ଯେଉଁ କାଖେଇକି ତାଙ୍କୁ ନେଇକି ମଞ୍ଚ ଉପରେ ବସେଇକି ଗୋଟେ ଭୋଟ ବ୍ୟାଙ୍କ ପଲିସି ତିଆରି କରୁଛି ଶାସନ ସରକାର, ଶାସକ ଦଳ, ସେଇଟାରୁ ତୁରନ୍ତ ବରଖାସ୍ତ ରୁହନ୍ତୁ, କ୍ଷାନ୍ତ ରୁହନ୍ତୁ। ଆଉ ତାଙ୍କ ମୁଖପାତ୍ରମାନଙ୍କୁ କହୁଛି, ଯଦି ଆଜି ସେହଙ୍ଗିନୀ ଛୁରିଆଙ୍କର PSO ଯଦି ବନ୍ଧୁକ ଦେଖାଇ ପାରୁଛି, ଗୋଟେ ନାରୀ କେତେ ଗୁଣ୍ଡା ସାଜିଛି ସେ ବିଜୁ ଜନତା ଦଳରେ, ତାହା ସାଧାରଣ ଜନତା ନିଶ୍ଚିତ ଭାବେ ଉତ୍ତର ରଖିବେ। ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, ଆପଣ ଏଇ ଦସ୍ତଖତ ଅଭିଯାନ କରୁଛନ୍ତି, ପ୍ରକୃତରେ ଆକୁ ଏହା ପରେ ସରକାର କେତେବି ଲାଗୁଛି ଆପଣଙ୍କୁ? ଦେଖନ୍ତୁ, ଦୀର୍ଘ ଏକ ମାସ ହେଇଗଲା, ଗୋଟେ ନିରୀହ ମହିଳାଙ୍କୁ ନା ଏ ରାଜ୍ୟ ସରକାର ନା ସରକାରର ପ୍ରଶାସନ ଦାୟିତ୍ୱରେ ଥିବା ତାଙ୍କର ପ୍ରଶାସକ କେହି ଏ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ। ଏକ ମାସ ହେଇଗଲା, ଗୋଟିଏ ନିରୀହ ଝିଅକୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କଲେ, ଟିକିଟିକ୍ କରି କାଟିଲେ, ପୋଡ଼ିଲେ ଏବଂ ପୋତିଲେ, ଏହା ଏହି କଥାରେ କେଉଁଠି ନା କେଉଁଠି ରାଜ୍ୟର ଗୃହମନ୍ତ୍ରୀ, ଯିଏ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସିଧାସଳଖ ଭାବରେ ସେ କେଉଁଠି ନା କେଉଁଠି ସମ୍ପୃକ୍ତ ବୋଲି ଜଣାପଡ଼ିଲା। ଏବଂ ଏ କଥା ଜଣାପଡ଼ିବା ପରେ ଭାରତୀୟ ଜନତା ପାର୍ଟି ସେ ପରିବାରକୁ ନ୍ୟାୟ ଦେବା ଲକ୍ଷ୍ୟରେ ଏବଂ ଯେଉଁମାନେ ଦୋଷୀ ସେମାନେ କିଭଳି ଭାବରେ ଦଣ୍ଡ ପାଇବେ ସେଥିପାଇଁ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ, ରାସ୍ତାରୋକ ହେଉ, ନବନିବାସ ଘେରାଉ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ତା ସତ୍ତ୍ୱେ ରାଜ୍ୟର ଯିଏ ମୁଖ୍ୟ, ଶାସନର ଯିଏ ମୁଖ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସାମୀ ବା ଦୋଷୀଙ୍କୁ ନିଜ ପାଖରେ ଏକ ସର୍ବସାଧାରଣ ମିଟିଂରେ ନିଜ ପାଖରେ ବସାଇ ଆଇନ ତା ବାଟରେ ଯାଉଛି ବୋଲି ଯେଉଁ କଥା କୁହନ୍ତି, ସେ କଥା ଆଇନ ତା ବାଟରେ ଯାଉନାହିଁ ବୋଲି ସର୍ବସାଧାରଣରେ ଜଣାଇ ଦେଲେ ଏବଂ ଓଡ଼ିଶାବାସୀ ଅନୁଭବ କଲେ ନବୀନ ବାବୁ ଯେଉଁ କଥା କୁହନ୍ତି ଆଇନ ତା ବାଟରେ ଯାଉଛି, ଆଇନ ତା ବାଟରେ ଯାଉନି ବୋଲି ଓଡ଼ିଶାବାସୀ ମଧ୍ୟ ଅନୁଭବ କଲେ। ଏଣୁ ଏ କଥାକୁ ନେଇକି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ଏବଂ ଏ ଯେଉଁ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ ହୋଇଛି, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ତି ଭୁବନେଶ୍ୱରକୁ ଏବଂ ସେଇଥିପାଇଁ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନ ସମ୍ମୁଖରେ ଏ କାର୍ଯ୍ୟକ୍ରମ ଆଜି ଜାରି ରଖିଛୁ ଏବଂ ଏ କାର୍ଯ୍ୟକ୍ରମକୁ ପୁରା ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିବ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସେ ମନ୍ତ୍ରୀଙ୍କୁ ତାଙ୍କ ବିଭାଗରୁ ବାହାର ନ କରିଛନ୍ତି ଏବଂ ଗିରଫ ନ କରିଛନ୍ତି। ନିଶ୍ଚିତ ଭାବରେ ଆପଣ ନିବେଦିତା ବାବୁ ସିଂଙ୍କ ପ୍ରତିକ୍ରିୟା ଶୁଣିପାରୁଥିଲେ। ଆମ ସହିତ ଇରାଶିଷ ଆଚାର୍ଯ୍ୟ ଅଛନ୍ତି, ଯୁବ ମୋର୍ଚ୍ଚାର ସଭାପତି, ତାଙ୍କ ସହିତ ଆଲୋଚନା କରିବା। ଇରାଶିଷ ବାବୁ, ପଶ୍ଚିମ ଓଡ଼ିଶାରେ ପୁରା ତମାମ ପଶ୍ଚିମ ଓଡ଼ିଶା ଜଳୁଛି ମମିତା ପ୍ରସଙ୍ଗକୁ ନେଇ, କିନ୍ତୁ ସେଠି ରାଜ୍ୟ ସରକାର କିଛି ଅଲଗା ବାର୍ତ୍ତା ଦେବାକୁ ଚାହିଁଲେ, ମନ୍ତ୍ରୀଙ୍କୁ ଷ୍ଟେଜରେ ବସାଇଲେ, ଆପଣ ଏ କଥା କେମିତି ଦେଖୁଛନ୍ତି? ବହୁତ ଦୁଃଖର କଥା, ସୂଚନାର ବିଷୟ ଯେ ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ ଏବଂ ତାଙ୍କ ଅଧୀନରେ ଥିବା ମନ୍ତ୍ରୀ ଯିଏକି ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ଷ୍ଟେଜରେ ବସାଇଲେ, ତାଠାରୁ ବହୁତ ଦୁଃଖର କଥା ନାହିଁ। କେବଳ ପଶ୍ଚିମ ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସବୁ ଜାଗାରେ SP ଅଫିସ୍ ଘେରାଉ କରି ଯୁବମୋର୍ଚ୍ଚା, ବହୁ ଜାଗାରେ ଆମେ କଳା ପତାକା ଦେଖି ପ୍ରତିବାଦ କରିଛୁ, ବହୁ ଜାଗାରେ ମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଛୁ। ଆଜି ଅଭିନବ ଉପାୟରେ ଆମେ ଲୋକଙ୍କୁ ଏୱେର୍ କରିବା ପାଇଁ ଏଇଠୁ, ଯେହେତୁ ଭୁବନେଶ୍ୱର ଷ୍ଟେସନ, ଯେହେତୁ ବହୁ ଲୋକ ବିଭିନ୍ନ ସମୟରେ ଏଇଠିକି ଆସୁଛନ୍ତି ଯାଉଛନ୍ତି, ତାକୁ ଏୱେର୍ କରିବା ପାଇଁ ଆଜି କଳା ମାସ୍କ ବିତରଣ କରୁଛୁ ଏବଂ ସିଗ୍ନେଚର କ୍ୟାମ୍ପେନ୍ କରୁଛୁ ଏବଂ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତକୁ ନ ନିଆଯିବ, ଯେପର୍ଯ୍ୟନ୍ତ ତାଙ୍କର ଇସ୍ତଫା ନ ହେବ, ଯେପର୍ଯ୍ୟନ୍ତ ଏହାର CBI ତଦନ୍ତ ନ ହେବ, ବିଭିନ୍ନ ଉପାୟରେ ଏହି ପ୍ରତିବାଦ ଜାରି ରହିବ ଏବଂ ପ୍ରତିବାଦ ତୀବ୍ରତର ହେବ। ଆପଣ ଦେଖନ୍ତୁ ଯେ ସେ କହୁଛନ୍ତି ଯେ ଆମକୁ ଏଭିଡ଼େନ୍ସ ଦିଅ, ଏଭିଡ଼େନ୍ସ ଦିଅ, ଆରେ ଏଭିଡ଼େନ୍ସ ଦେବା କାମ ଲୋକଙ୍କର ନା, ଏଭିଡ଼େନ୍ସ ଦେବା କାମ ହେଉଛି ପୋଲିସ ବିଭାଗର। ସେ ତ ନିଜେ ହେଉଛନ୍ତି ପୋଲିସ ବିଭାଗର ମନ୍ତ୍ରୀ ଏବଂ ଜଣେ ପୋଲିସ ବିଭାଗର ମନ୍ତ୍ରୀ ସେ ନିଜେ କେମିତି ପୋଲିସ ତାଙ୍କ ଏଗେନଷ୍ଟ ଏଭିଡ଼େନ୍ସ ଦେବ?
ଏବଂ ଏହି କଥାକୁ ନେଇକି ଆମେ ଜନସଚେତନତା କରୁଛୁ ଏବଂ ଆଗାମୀ ଦିନରେ ଆହୁରି ଦୃଢ଼ ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠାନ କରାଯିବ। ମନ୍ତ୍ରୀ କ୍ଲିନ୍ ଚିଟ୍ ଦେଇସାରିଲେଣି, ଯିଏ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ସେ ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେଇସାରିଲେଣି। ଦେଖନ୍ତୁ ମୁଁ ତ ବୁଝିପାରୁନାହିଁ ଯେ କିଭଳି ଭାବରେ ଏଇ ଜାଗାରେ ପ୍ରଶାସନ କିଭଳି ଭାବରେ ଚାଲୁଛି। ଗୋବିନ୍ଦ ସାହୁ ଫେରାର ହୋଇଯାଉଛନ୍ତି ଜେଲ୍ରୁ, ବ୍ୟାରେକ୍ରୁ ରହିକି, ତାପରେ କୋଭିଡ଼ ଟେଷ୍ଟ ହେଉଛି ଗୋଟେ ଦିନ ପରେ, ସେ ଫେରାର ହେଲାର ଆର ଦିନ ପରେ ଯେତେବେଳେ ଯାଆନ୍ତି ତାଙ୍କର କୋଭିଡ଼ ଟେଷ୍ଟ ରେଜଲ୍ଟ ବାହାରୁଛି। ଗୋଟିଏ ଭେନିଟି ବ୍ୟାଗ୍ ଜାଗାରେ ଦୁଇଟା ଭେନିଟି ବ୍ୟାଗ୍ ବାହାରୁଛି ଏବଂ ବିଭିନ୍ନ ପ୍ରକାର ଆପଣ ଦେଖିବେ, ଯେତେବେଳେ ମମିତା ସାହୁଙ୍କର ବାପା ମଧ୍ୟ ଯେଉଁ ପୁରୁଣା ବୟାନ ଦେଖିବେ, ସେ ବିଭିନ୍ନ କଥା ସେ ବୟାନରେ ଉଲ୍ଲେଖ ମଧ୍ୟ କରୁଛନ୍ତି କିଭଳି ଭାବରେ ଯେଉଁ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆଇନ ତା ବାଟରେ ଯିବ, କିଭଳି ଭାବରେ ଆଇନ ତା ବାଟରେ ଯାଉଛି ମୁଁ ବୁଝିପାରୁନି। ଆଇନ କେଉଁ ବାଟରେ ଯାଉଛି, କେତେବେଳେ ଜାମୁକୋଳି ଗଛ ଦେଇକି ଆଇନ ବାଟରେ ଯାଉଛି, କେତେବେଳେ ଆଖୁ କିଆରୀ ଦେଇକି ଆଇନ ବାଟରେ ଯାଉଛି, କେତେବେଳେ ରକ୍ତଚନ୍ଦନ କାଠ ଦେଇକି ଆଇନ ତା ବାଟରେ ଯାଉଛି, ବୁଝାପଡ଼ୁଛି ଯେ ଆଇନର ବାଟ ଦିଗହରା ହୋଇଛି ଏବଂ ଯେପର୍ଯ୍ୟନ୍ତ ଲୋକଙ୍କର ବିଶ୍ୱାସ ହେଇନି ଯେ ଆଇନ ତା ବାଟରେ ଯାଉନାହିଁ, ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ପଦ ଇସ୍ତଫା ନେଇ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ପ୍ରତିବାଦର ସ୍ୱର ଆହୁରି ଟାଣ କରାଯିବ। ବିରୋଧ ଆହୁରି ତୀବ୍ରତର ହେବ, ବିରୋଧ ଜାରି ରହିବ, ଲୋକ ବୁଝିସାରିଲେଣି, ଓଡ଼ିଶାବାସୀ ଏକତା ବୁଝିସାରିଲେଣି, ନହେଲେ ଏତେ ପ୍ରତିବାଦ ହୁଅନ୍ତା ନାହିଁ ଏବଂ ସମସ୍ତେ କେବଳ ଭାରତୀୟ ଜନତା ପାର୍ଟି ନୁହେଁ ଆଜ୍ଞା, ଆପଣ ଦେଖନ୍ତୁ ଏଇ ଆନ୍ଦୋଳନ ଆଉ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ହୋଇକି ରହିନାହିଁ, ଏହା ସମସ୍ତଙ୍କର ଆନ୍ଦୋଳନ ହୋଇଛି, ଓଡ଼ିଶାବାସୀଙ୍କର ଆନ୍ଦୋଳନ ହୋଇ ରହିଛି। ସେଥିପାଇଁ ଆମର ଏହି ଅଭିନ୍ନ ପ୍ରୟାସ ଚାଲିଛି ଯେ ଏଥିରେ ଆହୁରି ଲୋକ ଯୋଡ଼ି ହୁଅନ୍ତୁ, ଆହୁରି ଲୋକ ଏୱେର୍ ହୁଅନ୍ତୁ ଏବଂ ତୀବ୍ରତର ଆନ୍ଦୋଳନ ତୀବ୍ରତର ହେଉ। ଆପଣ ନିବେଦନ ଶୁଣୁଥିଲେ ଇରାଶିଷଙ୍କ ଯାହା ପ୍ରତିକ୍ରିୟା, ଆଉ ଜଣେ ମହିଳା କର୍ମକର୍ତ୍ତା ଅଛନ୍ତି, ଆଜ୍ଞା କ'ଣ କହିବେ ମମିତାକୁ ଯେଉଁ ନିଆଯିବା ପାଇଁ ଆପଣ ଅଭିଯାନ ଆରମ୍ଭ କରିଛନ୍ତି, ଏହା ସକ୍ସେସଫୁଲ ହେବ ଲାଗୁଛି ଆପଣ? ନିଶ୍ଚିତ ହେବ, ଆଜିକୁ ପ୍ରାୟ ଏକ ମାସ ହେବ ଆମର ଯେଉଁ ଆନ୍ଦୋଳନଟା ଜାରି ରହିଛି, ସେଇଟା ମୁଁ ଭାବୁଛି ନିଶ୍ଚିତ ହେବ। ଗୋଟେ ନିରୀହ ଝିଅକୁ ଯିଏକି ଜଣେ ଅଧ୍ୟାପକ ଥିଲା, ତାକୁ ମାରି କାଟି ଖଣ୍ଡ ଖଣ୍ଡ କରି ଗୋଟେ ଗାତରେ ପୋତିକି ପୁଣି ନିଆଁ ଲଗାଇଦେଲେ, ଆଠୁ ଭଳିଆ ବଡ଼ କ'ଣ ଅଛି ଆଉ ମାନେ ଅନ୍ୟାୟ ପାପ। ଆମେ ଚାହୁଁଛୁ ଦିବ୍ୟଶଙ୍କରଙ୍କର ଇସ୍ତଫା ଦାବି ଚାହୁଁଛୁ, ଆଉ ଏଇ ଯେଉଁ ଆମର ଯେଉଁ ଆନ୍ଦୋଳନ ହେଉଛି ସେ ଆନ୍ଦୋଳନ ଦିନକୁ ଦିନ ତୀବ୍ରତର ହେବ। କେତେବେଳେ ଆଖୁ କିଆରୀରେ ଲୁଚୁଛନ୍ତି, କେତେବେଳେ କେଉଁଠି ଲୁଚୁଛନ୍ତି ଆଜ୍ଞା, ସେଇଟା ତ ଆପଣମାନେ ଜାଣିଥିବେ। ତେଣୁ ଆମେ ଚାହୁଁଛୁ ଦିବ୍ୟଶଙ୍କର କେମିତି ଇସ୍ତଫା ଦିଅନ୍ତୁ, ବାସ୍ ଆମେ ସେତିକି ଆମର ନ୍ୟାୟ ଦରକାର। ନିଶ୍ଚିତ ଭାବରେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ତାଙ୍କୁ ଗିରଫ କରାଯାଉ ଏବଂ ସିବିଆଇ ତଦନ୍ତ, ଏହି ତିନୋଟି ଦାବି ବର୍ତ୍ତମାନ ପକ୍ଷରୁ ବିଜେପି ପକ୍ଷରୁ କରାହେଉଛି ଏବଂ ଲଗାତାର ଭାବେ ଆପଣ ଦେଖିଥିବେ ନିବେଦିତା, ମାସେ କାଳ ହେବ ବିଜେପି ଭିନ୍ନ ଭିନ୍ନ ପ୍ରକ୍ରିୟାରେ ବିରୋଧ ଜାରି ରଖିଛି, କେତେବେଳେ ନବୀନ ନିବାସ ଘେରାଉ କରିବାକୁ ଯାଉଛନ୍ତି, କେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରାହେଉଛି, କେତେବେଳେ କ୍ୟାଣ୍ଡେଲ ରାଲି କରାହେଉଛି ମମିତାକୁ ନେଇକରି, ଏଭଳି ଗୋଟିଏ ପ୍ରକାର ଗୋଟିଏ ପରେ ଗୋଟିଏ ଯେଉଁ ବିରୋଧ ଅଭିଯାନ ଜାରି ରହିଛି। ଆଜି ଆଉ ଏକ ଅଭିଯାନ ଆରମ୍ଭ ହେଉଛି, ଦସ୍ତଖତ ଅଭିଯାନ। ଏ ଦସ୍ତଖତ ଅଭିଯାନ ମାଧ୍ୟମରେ ସେମାନେ ସାରା ରାଜ୍ୟବାସୀଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛନ୍ତି। ଆଉ ଜଣେ ମହିଳା କର୍ମକର୍ତ୍ତା ଲୋକେ ବୁଝିସାରିଲେଣି, ବିପୁଳ ମାତ୍ରାରେ ଜନସମର୍ଥନ ଦେଖିବାକୁ ମିଳୁଛି, ବିରୋଧୀଙ୍କ ସହିତ ପାଦ ମିଶାଇ ଲୋକେ ମଧ୍ୟ ସମର୍ଥନ କରୁଛନ୍ତି ଏହାକୁ, ଦସ୍ତଖତ ଅଭିଯାନ ବିଜେପି ଆରମ୍ଭ କରିଛି, ଭୁବନେଶ୍ୱରରୁ ଆରମ୍ଭ ହୋଇଛି ଅଭିଯାନ, ଆମେ ଦେଖିପାରୁଛୁ ଲୋକଙ୍କ ସମର୍ଥନ ମଧ୍ୟ ରହିଛି, କିନ୍ତୁ ମୁଖିଆ ବୁଝିପାରୁନାହାନ୍ତି, ନା ମୁଖିଆ ଜାଣିଶୁଣି ଚୁପ୍ ରହୁଛନ୍ତି, ନା ମୁଖିଆଙ୍କୁ କୌଣସି ଜିନିଷ ଜଣାଯାଉନି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଏହାରି ମଧ୍ୟରେ ଗତକାଲି ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ପରିବାର ଲୋକେ ଏବଂ ବୟାନ ବଦଳାଇବା, ଏସବୁ ଭିତରେ କୋଟା କୋଟି ଚାପ ସୃଷ୍ଟି ହେଉଛି। ଆଉ ଗୋଟିଏ ପଟେ କଳାହାଣ୍ଡି ଗସ୍ତରେ ଯାଇ ମୁଖିଆ ଯେତେବେଳେ ନିଜ ଷ୍ଟେଜ୍ରେ କ୍ୟାପ୍ଟେନ ମିଶ୍ରଙ୍କୁ ଷ୍ଟେଜ୍ ସେୟାର କରୁଛନ୍ତି, ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଇଏ ବିରୋଧ ଏ ପ୍ରତିବାଦର କୌଣସି ମାନେ ନାହିଁ, ଆମେ ଶାସକ ଦଳରେ ଅଛୁ, ଆମ ଇଚ୍ଛା ଯାହା ଆମେ ତାହା କରିବୁ। ଆମ ସହିତ ଭୁବନେଶ୍ୱର ହଂସ ଯୋଡ଼ିଛନ୍ତି ଝରଣୀ ଗାଁରୁ, ଯିଏ ମମିତାଙ୍କ ଗାଁରୁ ରହିଛନ୍ତି, ସେ ଭୁବନେଶ୍ୱର ଯିବାକୁ ଚାହିଁବି ଆପଣଙ୍କ ପାଖକୁ। ଆଜିଠାରୁ ଭୁବନେଶ୍ୱରରେ ବିଜେପି ଦସ୍ତଖତ ଅଭିଯାନ ଆରମ୍ଭ କରିଛି, ଆପଣ ଦେଖନ୍ତୁ ଦୀର୍ଘ ଗୋଟେ ମାସ ଧରି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପୁରା ରାଜ୍ୟବ୍ୟାପୀ ବିରୋଧୀ ଏହାକୁ ପ୍ରସଙ୍ଗ କରୁଛନ୍ତି, ଲୋକେ ବୁଝିଲେଣି, ଲୋକେ ସମର୍ଥନ କରୁଛନ୍ତି, କିନ୍ତୁ ମମିତାଙ୍କୁ ନ୍ୟାୟ କେବେ, ପରିବାର ଲୋକଙ୍କ ବୟାନ ବଦଳିବା, ଇଏ କୋଉଠି ନା କୋଉଠି ଗୋଟେ ବଡ଼ ଚାପ ଯେ ପ୍ରକୃତରେ ପରିବାର ଲୋକେ ବର୍ତ୍ତମାନ କ'ଣ ଚାହୁଁଛନ୍ତି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେମାନେ ଗତକାଲି ଭୁବନେଶ୍ୱର। ହଁ ଦେଖନ୍ତୁ ନିବେଦିତା, ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ତୁରେକେଳା ଥାନା ଝରଣୀ ଗାଁର, ଯୋଉ ମହାଲିଙ୍ଗ କଲେଜର ସନ୍ସାଇନ୍ସର ଯୋଉ ଅଧ୍ୟକ୍ଷ ଅଛନ୍ତି ତାଙ୍କ ନିଜ ଗାଁ ଝରଣୀ ଗାଁରେ ଅଛୁ। ତେବେ ଗତକାଲି ଯୋଉ ପରିବାର ଲୋକ, ତାଙ୍କର ଯୋଉ ବାପା ଅଛନ୍ତି ସୁଚନ୍ଦ୍ର ମେହେର ଓ ଯୋଉ ପୁଅ ଅଛନ୍ତି ବଣ୍ଟି ମେହେର, ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ଏହି ଯୋଉ ମାମଲା ଅଛି, ମାମଲାକୁ କିପରି ଭାବେ ସମ୍ପୂର୍ଣ୍ଣ କରିବା ସେ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଏହି ଏହି ଯୋଉ ଅଛି ଆମର ଯୋଉ ଗୃହ ସଚିବ
ଆଉ ପୁଲିସ ମହାନିର୍ଦ୍ଦେଶକ, ବଲାଙ୍ଗୀର ଜିଲ୍ଲାପାଳ, ବଲାଙ୍ଗୀର ଏସ୍ପି ଏବଂ ଯେଉଁ ସିନ୍ଦେକେଲା ଥାନା ଅଧିକାରୀ ଅଛନ୍ତି ତାଙ୍କୁ ପକ୍ଷ ରଖିବା ପାଇଁ ସେ ହାଇକୋର୍ଟରେ ଆବେଦନ କରିଛନ୍ତି। ତେବେ ଯେଉଁ ଏହି ଘଟଣାକୁ ଦୀର୍ଘ ଏକ ମାସରୁ ଅଧିକ ସମୟ ହୋଇଗଲାଣି, କିନ୍ତୁ ଚାରିଆଡ଼େ ଗୋଟିଏ ପ୍ରକାର ନିଆଁ ଜଳୁଛି, ହୁ ହୁ ନିଆଁ ଜଳୁଛି। ଏବଂ ଯେଉଁ ମମିତା ଯେଉଁ ଗାଁ ଅଛି ଝରଣୀ ଗାଁରେ ମଧ୍ୟ ଲୋକମାନେ କିପରି ଭାବେ ଏ ମମିତା ମେହେରଙ୍କ ପରିବାରକୁ ନିଆଁ ମିଳିବ ସେ ନେଇ ସବୁ ସମୟରେ ଯେତେବେଳେ ବି ଏଇ ଘଟଣାକୁ ନେଇ ସେମାନେ ନିନ୍ଦା କରିବା ସହିତ ଏ ମମିତା ମେହେରଙ୍କ ପରିବାରକୁ କିପରି ଭାବେ ନିଆଁ ମିଳିବେ ସେ ଗାଁବାସୀ ଗୋଟିଏ ପ୍ରକାର ଜିଦ୍ ବସିଛନ୍ତି। ତେବେ ଏହି ଘଟଣାର କେବେ ଶୁଣାଣି ହେବ କ'ଣ ହେବ ସେ ନେଇ ଗାଁ ଲୋକ ଗୋଟିଏ ପ୍ରକାର ସୂଚନା ଆଶାରେ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ମମିତା ମେହେରଙ୍କ ପରିବାରକୁ କିପରି ନିଆଁ ମିଳିବ। ଦେଖନ୍ତୁ ଏଇ ଝରଣୀ ଗାଁରୁ ହିଁ ପଦଯାତ୍ରା ଆରମ୍ଭ ହୋଇଥିଲା। ଯେତେବେଳେ ମମିତା ମେହେର ନିଖୋଜ ହୋଇଯାଇଥିଲା ସେହି ସମୟରେ ପୋଲିସ ଏହି ଘଟଣାରେ ଖୋଲତାଡ଼ କରିବା ପାଇଁ ମମିତା ମେହେର ଗାଁରୁ ହିଁ କୌଶଲ ଯୁବ ନୁହେଁ ସମନ୍ୱୟ ସମିତି ପକ୍ଷରୁ ଏ ଗାଁରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ତେବେ ଯେତେବେଳେ ପଦଯାତ୍ରା ଆରମ୍ଭ ହୋଇଥିଲା ସେହି ସମୟରେ ପୋଲିସ ସେ ଖୋଲତାଡ଼ କରି ମମିତା ମେହେରଙ୍କ ଯେଉଁ ଅଛି ମହାଲିଂ କଲେଜ ଯେଉଁ ପଡ଼ିଆ ଖେଳ ପଡ଼ିଆରୁ ତାର ଶବକୁ ପୋଲିସଟା ଉଦ୍ଧାର କରିଥିଲା, ତାର ବିଭିନ୍ନ ସାମଗ୍ରୀ ଯେଉଁଟା ଅଛି ନିବେଦିତା। ନିହାତି ଭାବରେ ଯେ କୋଟି ନା କୋଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗତକାଲି ମମିତାଙ୍କ ପରିବାର ଏବଂ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ସେମାନେ କୋଟି ନା କୋଟି ନ୍ୟାୟ ମଧ୍ୟ ଯାଉଛନ୍ତି। ତେବେ ଅପେକ୍ଷା ଯେ କ'ଣ ବାସ୍ତବିକ ଘଟଣା କେତେ ଦିନ ଆଗକୁ ଯାଉଛି, ଯେତେବେଳେ ବିରୋଧୀ ଆକୁ ପ୍ରସଙ୍ଗ କରି ଆଜି ବିଜେପି ଦସ୍ତଖତ ଅଭିଯାନ ଆରମ୍ଭ କରୁଛି। ଗତକାଲି ପରିବାର ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ପୁଣି ଥରେ ଫେରିବି ଦିବ୍ୟ ଆପଣଙ୍କ ପାଖକୁ ଯେଉଁ ପ୍ରତିକ୍ରିୟା ଆପଣ ଶୁଣାଉଥିଲେ, ଏ ସ୍ୱର କେବଳ ଭୁବନେଶ୍ୱରରେ ଦସ୍ତଖତ ଅଭିଯାନ ଭୁବନେଶ୍ୱରରୁ ଆରମ୍ଭ ହୋଇ ପୁରା ରାଜ୍ୟ ବ୍ୟାପି ଯିବ ଯାହା ବାବୁ ସିଂଙ୍କ ପ୍ରତିକ୍ରିୟା ଆପଣ ନେଉଥିଲେ। ତେବେ ଦିବ୍ୟ, ଯେ ପ୍ରକୃତରେ ଯେତେବେଳେ କଳାହାଣ୍ଡି ଗସ୍ତରେ ଖୋଦ ମୁଖିଆ ଯାଇଥିଲେ ସେଠାରେ ଖୋଦ ଷ୍ଟେଜ୍ ସେୟାର କରିଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହ, ତେଣୁ ଏ କଥା ବୋଧ ହୁଏ ସେ ସିଧାସଳଖ ବିରୋଧୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଯେ ଏ ବିରୋଧ ଏ ପ୍ରତିବାଦର କୌଣସି ମୂଲ୍ୟ ନାହିଁ। ପାରୁଥିବା ଏ ହେଉଛି ଭାରତୀୟ ଜନତା ପାର୍ଟିର କିଭଳି ବ୍ୟାପକ ଅଭିଯାନ କରାଯାଉଛି, ଗୋଟିଏ ପରେ ଗୋଟିଏ ବିରୋଧର ଅଭିଯାନ କିଭଳି ସରକାର ପାଖରେ କଥା ପହଞ୍ଚିବ, ସରକାର କିଭଳି ମମିତାକୁ ନ୍ୟାୟ ଦେବେ, ସେଥିପାଇଁ ଏ ହେଉଛି ଆକ୍ରୋଶ ଏବଂ ଏ ହେଉଛି ଅସନ୍ତୋଷ। ବିରୋଧୀଙ୍କ ଅସନ୍ତୋଷ ଠିକ୍ ଅଛି, ଏବେ ଜନସାଧାରଣଙ୍କ ଅସନ୍ତୋଷ ମଧ୍ୟ ବଢ଼ିଲାଣି। ଜନସାଧାରଣ ମଧ୍ୟ ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ସିଗ୍ନେଚର କ୍ୟାମ୍ପରେ ସାମିଲ ହେଉଛନ୍ତି, ସେମାନେ ମଧ୍ୟ ସିଗ୍ନେଚର କରୁଛନ୍ତି ଯେ ମମିତା ଭଉଣୀକୁ କିଭଳି ନ୍ୟାୟ ମିଳିବ। ସମସ୍ତେ ଚାହୁଁଛନ୍ତି ମମିତାକୁ ଯେଉଁଭଳି ନିର୍ମମ ଭାବେ ହତ୍ୟା କରାଗଲା, ସାରା ଓଡ଼ିଶାବାସୀ ଚାହୁଁଛନ୍ତି ମମିତା ଘଟଣାରେ ନ୍ୟାୟ ମିଳୁ, ମମିତା ପରିବାରକୁ ନ୍ୟାୟ ମିଳୁ। ମମିତା ପରିବାର ମଧ୍ୟ ଯେଉଁ କଥା ଶାସକ ଦଳ ପକ୍ଷରୁ କୁହାଯାଉଥିଲା ଯେ ମମିତା ପରିବାର ଚାହୁଁଛନ୍ତି ଯେ ତାଙ୍କୁ ଗୋଟେ ପ୍ରକାର ସମାଲୋଚନା ନ କରାଯାଉ, ତାଙ୍କୁ ଅପମାନିତ ନ କରାଯାଉ, ଏଭଳି କିଛି ପ୍ରସଙ୍ଗ ଅଣାଯାଇଥିଲା, ଗୋଟେ ଭିଡ଼ିଓ ମଧ୍ୟ କରାଯାଇଥିଲା। କିନ୍ତୁ ଗତକାଲି ମମିତା ପରିବାର ଯେତେବେଳେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ସେ ଭିଡ଼ିଓ ଉପରୁ କେଉଁ ନା କେଉଁଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, ସେ ଭିଡ଼ିଓ ଯେଉଁ ପ୍ରସ୍ତୁତ କରାଯାଇଥିଲା ତା ପଛରେ କିଏ ଥିଲା? କାରଣ ମମିତା ପରିବାର ଏବେ ବି ଚାହୁଁଛନ୍ତି ଯେ ଯେଉଁ ପ୍ରଶାସନିକ ତଦନ୍ତ ଦିଗ ରହିଛି ସେଥିରେ ସେମାନେ ତାଙ୍କୁ ଠିକ୍ ବାଟରେ ଲାଗୁନି ବା ଠିକ୍ ବାଟରେ ତଦନ୍ତ ପ୍ରକ୍ରିୟା ଯାଉଛି ବୋଲି ତାଙ୍କୁ ଲାଗୁନାହିଁ, ଯେଉଁଥିପାଇଁ ସେମାନେ ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ପରିସ୍ଥିତିରେ ବିଜେପିର ଏ ଆହ୍ୱାନ ଯେ ଜନସାଧାରଣ ଯେଉଁମାନେ 4.5 କୋଟି ଓଡ଼ିଆ ଅଛନ୍ତି ସେମାନେ ଏ ଦସ୍ତଖତ ଅଭିଯାନରେ ସାମିଲ ହୁଅନ୍ତୁ, ଏ ଦସ୍ତଖତକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ, ରାଜ୍ୟପାଳଙ୍କ ପାଖକୁ ପଠାଯିବ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଯେ ମମିତାକୁ ନ୍ୟାୟ ମିଳୁ, ଗୋଟିଏ ନିରୀହ ଝିଅକୁ ଯେଉଁଭଳି ହତ୍ୟା କରାଯାଇଛି ଏବଂ ସେଥିରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି, ଷ୍ଟେଜ୍ରେ ବସାଉଛନ୍ତି, ଏସବୁ ପ୍ରସଙ୍ଗରେ କେଉଁ ନା କେଉଁଠି ବିଜେପି ଆଜି ତାର ସ୍ୱରକୁ ଆହୁରି ଶାଣିତ କରିଛି। ଏବଂ ଏ ଯେଉଁ ଅଭିନବ ପ୍ରକ୍ରିୟାରେ ଦସ୍ତଖତ ଅଭିଯାନ ଆଜି ରାଜଧାନୀରୁ ଆରମ୍ଭ କରାଯାଇଛି, ରାଜ୍ୟର କୋଣ ଅନୁକୋଣକୁ ପହଞ୍ଚିବ ବୋଲି କର୍ମକର୍ତ୍ତାମାନେ କହୁଛନ୍ତି। ଏହି ଦସ୍ତଖତ ଅଭିଯାନ ମାଧ୍ୟମରେ 4.5 କୋଟି ଓଡ଼ିଆଙ୍କ ଦସ୍ତଖତ ନିଆଯିବ, ଏହାକୁ ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ସମସ୍ତଙ୍କ ପାଖକୁ ପଠାଯିବ ବୋଲି କର୍ମକର୍ତ୍ତା କହୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ କହିବି, 3ଟି ପ୍ରମୁଖ ଦାବି ରହୁଛି। ପ୍ରଥମ ଦାବି ହେଉଛି ମନ୍ତ୍ରୀଙ୍କ ଇସ୍ତଫା ନଚେତ ବହିଷ୍କାର, ଦ୍ୱିତୀୟ ଦାବି ହେଉଛି ଯେ ଏହି ଘଟଣାରେ ଯେଉଁଭଳି ତାଙ୍କର ସମ୍ପୃକ୍ତି ରହିଛି ତାଙ୍କୁ ପ୍ରଥମେ ଗିରଫ କରାଯାଉ, ଏବଂ ତୃତୀୟ ଦାବିଟି ହେଉଛି CBI ତଦନ୍ତ। ଏହି 3ଟି ଦାବି ନେଇ
ନେଇ ସେମାନେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଆଜି ଏ ହେଉଛି ଆଉ ଏକ ଅଭିନବ ପ୍ରକ୍ରିୟାରେ ତାଙ୍କର ବିରୋଧ ଦସ୍ତଖତ ଅଭିଯାନ ରେଲୱେ ଷ୍ଟେସନରୁ ଏଇ ଯେଉଁ ରେଲୱେ ଷ୍ଟେସନ ପାଖ ଆପଣ ଦେଖିପାରୁଥିବେ ଏ ଭିଜୁଆଲ ରେଲୱେ ଷ୍ଟେସନ ପାଖରେ ଦସ୍ତଖତ ଅଭିଯାନ କରାଯାଇଛି ଗୋଟେ ବ୍ୟାନର ମରାଯାଇଛି ସେହି ବ୍ୟାନରରେ ସାଧାରଣ ଲୋକ ମଧ୍ୟ ଦସ୍ତଖତ କରୁଛନ୍ତି କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦସ୍ତଖତ କରୁଛନ୍ତି ତା ନୁହେଁ ସାଧାରଣ ଲୋକ ମଧ୍ୟ ଏଥିରେ ଦସ୍ତଖତ କରୁଛନ୍ତି ସମସ୍ତେ ଚାହୁଁଛନ୍ତି ମମିତାକୁ ନ୍ୟାୟ ମିଳୁ ଯେପର୍ଯ୍ୟନ୍ତ ମମିତାକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଯାଏ ଭାରତୀୟ ଜନତା ପାର୍ଟିର ଏ ଲଢ଼େଇ ଏ ବିରୋଧ ସେମିତି ଜାରି ରହିବ ବୋଲି ଯୁବମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ ମଧ୍ୟ କହୁଥିଲେ ଏବଂ ଯିଏ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ମଧ୍ୟ କହୁଥିଲେ ତମାମ କାର୍ଯ୍ୟକର୍ତ୍ତା କହୁଛନ୍ତି ଯେପର୍ଯ୍ୟନ୍ତ ଯାଏ ମୁଖ୍ୟମନ୍ତ୍ରୀ ନୀରବ ରହିଛନ୍ତି ଯେପର୍ଯ୍ୟନ୍ତ ଯାଏ ମନ୍ତ୍ରୀଙ୍କ ଉପରେ କାର୍ଯ୍ୟ ନ ନିଆଯାଇଛି ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ଜାରି ରଖିବ ରାଜରାସ୍ତାରେ ଆନ୍ଦୋଳନ ଜାରି ରହିବ ନିଆଁ ଜଳିବ ଏଭଳି ପ୍ରତିବାଦ ଏଭଳି ନାରା ଦିଆହେଉଛି କିନ୍ତୁ ଦେଖିବାକୁ ବାକି ରହିଲା ସରକାର କେବେ ଶୁଣୁଛନ୍ତି ବିରୋଧୀଙ୍କ କଥା କେବେ 4.5 କୋଟି ଓଡ଼ିଆଙ୍କ କଥା ବୁଝୁଛନ୍ତି ଏବଂ ମମିତାକୁ ନ୍ୟାୟ ଦେଉଛନ୍ତି ଭାବରେ ଯେ ଯାହା ଆପଣ କହୁଥିଲେ ଯେ 3ଟି ପ୍ରମୁଖ ଦାବି ରହୁଛି ଯେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ମନ୍ତ୍ରୀଙ୍କୁ ଗିରଫ କରାଯାଉ ଓ ତୃତୀୟ ଦାବି ହେଉଛି ସିବିଆଇ ତଦନ୍ତ କରାଯାଉ ତେବେ ଦିବ୍ୟ ଯାହା ଆମେ ଚିତ୍ର ଦେଖୁଛନ୍ତି ଯେ ପ୍ରଥମରୁ ଏ ପ୍ରସଙ୍ଗକୁ ଏକ ବଡ଼ ଆକାର କରାଯାଉଛି ଦେଖନ୍ତୁ ଯେ ଯେଉଁଭଳି ଭାବେ ଆଜି ବିଜେପି ଦସ୍ତଖତ ଅଭିଯାନ ଆରମ୍ଭ କରିଛି ପୁରା ରାଜ୍ୟବ୍ୟାପୀ କୋଣ ଅନୁକୋଣରେ ଦସ୍ତଖତ ଅଭିଯାନ ପହଞ୍ଚିବ ତେଣୁ ବୋଧ ହୁଏ ମୁଖିଆ ଯେଣେ ତେଣେ ପ୍ରକାର ଚେଷ୍ଟା କଲେ ବି ବିରୋଧୀଙ୍କୁ ବୁଝାଇ ପାରୁନାହାନ୍ତି ଯେଉଁଥିପାଇଁ ଏ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି ରାଜ୍ୟବ୍ୟାପୀ ଏ ପ୍ରସଙ୍ଗ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଛି ଯେ ବୋଧ ହୁଏ ଆପଣ ଦେଖୁଥିବେ ଯେତିକି ବି ପ୍ରସଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି ଯେତିକି ବି ଘଟଣା ଦୁର୍ଘଟଣା ରାଜ୍ୟରେ ଘଟୁଛି ମମିତା ପ୍ରସଙ୍ଗ ବୋଧ ହୁଏ ଏତେ ବାଟ ଆସିବା ଯେ କେଉଁଠି ନା କେଉଁଠି ସିଧାସଳଖ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଆସୁଛି ତେଣୁ ଯେତେ ଚେଷ୍ଟା କଲେ ବି ଏ କଥାକୁ ଚପା ଯାଇ ପାରିବ ନାହିଁ ଏ କଥାକୁ ବିରୋଧୀ ପ୍ରସଙ୍ଗ କରିବେ ସାଧାରଣ ଲୋକ ପ୍ରଶ୍ନ ପଚାରିବେ ନିଶ୍ଚିତ ଭାବରେ ନିବେଦିତା ଆପଣ ଯେଉଁ କଥା କହୁଛନ୍ତି ଯେପର୍ଯ୍ୟନ୍ତ ଯାଏ ମମିତାକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଯାଏ ବିରୋଧୀଙ୍କ ସ୍ୱରକୁ ସରକାର ଚାପି ପାରିବେ ନାହିଁ ଯେକୌଣସି ସେମାନେ ଉପାୟ ଅବଲମ୍ବନ କରନ୍ତୁ ନା କାହିଁକି ଆପଣ ଦେଖିବେ କଂଗ୍ରେସର ଯେତେବେଳେ ହେଉଥିଲା କିମ୍ବା ବିଜେପିର ଯେତେବେଳେ ବିରୋଧ ଜାରି ରହିଛି ସେତେବେଳେ ବିଜେପି କର୍ମୀ କଂଗ୍ରେସ କର୍ମୀଙ୍କୁ ଆକ୍ରମଣ କରାହେଉଛି ପୋଲିସ ଲଗାଇ ମାଡ଼ ମରାହେଉଛି ଏ ପ୍ରସଙ୍ଗ ମଧ୍ୟ ଅଭିଯୋଗ ଆକାରରେ ଆସିଛି ସେ ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି ଗଣମାଧ୍ୟମ ଆକାର ଜରିଆରେ ଯେ କିଭଳି ଭାବରେ ବିରୋଧୀଙ୍କ ସ୍ୱରକୁ ଚପାଇବା ପାଇଁ ସରକାର ଲାଗିଛନ୍ତି ପୋଲିସ ପ୍ରଶାସନ ହେଉ କିମ୍ବା ଯେକୌଣସି ପ୍ରକ୍ରିୟାରେ ବିରୋଧୀଙ୍କ ସ୍ୱର ଚପାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି ଅନ୍ୟପଟେ ମନ୍ତ୍ରୀଙ୍କୁ ପାଖରେ ବସାଇ କ୍ଲିନ୍ ଚିଟ୍ ଦେବାର ବାର୍ତ୍ତା ମଧ୍ୟ ଦେଇଛନ୍ତି କିନ୍ତୁ ତାପରେ ବି ସବୁ ପ୍ରକାର ରଣନୀତି କାମ କରୁନାହିଁ ବିରୋଧୀଙ୍କର ଏହି ଷ୍ଟ୍ରାଟେଜି ଆଗରେ ବିରୋଧୀଙ୍କ କହିବା କଥା ମମିତାକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଯାଏ ଲଢ଼େଇ ଜାରି ରହିବ ସେ ପର୍ଯ୍ୟନ୍ତ ପ୍ରତିବାଦ ରହିବ ଜାରି ରହିବ ଏବଂ ଆନ୍ଦୋଳନକୁ ମଧ୍ୟ ସେମାନେ ଥମିବାକୁ ଦେବେ ନାହିଁ କିନ୍ତୁ ସରକାର କାହିଁକି ନୀରବ ଦଷ୍ଟା ତାକୁ ନେଇ 4.5 କୋଟି ଓଡ଼ିଆ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି ଯେ ସରକାର କାହିଁକି ନୀରବ ଦଷ୍ଟା ସାରିଛନ୍ତି ଜଣେ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ପୁରା କ୍ୟାବିନେଟ୍ କାହିଁକି ଲାଗିପଡ଼ିଛି ଗଣ୍ଡା ଗଣ୍ଡା ମନ୍ତ୍ରୀ ଅଣ୍ଡା ମାଡ଼ ଖାଉଛନ୍ତି କଳା ପତାକା ପ୍ରଦର୍ଶନ ହେଉଛି ତାପରେ ବି କାହିଁକି ଗୋଟିଏ ମନ୍ତ୍ରୀଙ୍କୁ ସୁରକ୍ଷା ଦିଆହେଉଛି ସେ ମନ୍ତ୍ରୀଙ୍କର ଏଭଳି କ'ଣ ଦବଦବା ରହିଛି ଯେ ସେ ମନ୍ତ୍ରୀଙ୍କୁ ଏତେ ସୁରକ୍ଷା ଦିଆହେଉଛି ନା ତାଙ୍କ ପଛରେ ଆଉ କୌଣସି ବଡ଼ ନେତା ଅଛନ୍ତି ବଡ଼ ମନ୍ତ୍ରୀ ଅଛନ୍ତି ଯିଏ ଏଇ ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଲାଗି ପଡ଼ୁଛନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି ଆପଣ ଦେଖିବେ ଯେଉଁଠି ବି ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଜ୍ ପବିତ୍ର ଗୃହକୁ ଅପବିତ୍ର କରାଯିବନି ଯୋଉ କଥା ବିରୋଧୀ କହୁଛନ୍ତି ଯେ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କୁ ବିଧାନସଭାରେ ବସାଇ ଦିଆଯିବନି ଏ ସ୍ୱର ବିଧାନସଭାରେ ସାରିତ ହେବ ନା ନାହିଁ କାହିଁକି ନା ଏ ପ୍ରସଙ୍ଗ ଛୋଟିଆ ପ୍ରସଙ୍ଗ ହିଁ ନାହିଁ ଏ ପର୍ଯ୍ୟନ୍ତ ମମିତାଙ୍କୁ ନ୍ୟାୟ ମିଳିଲାନି କୋଉଠି ନା କୋଉଠି ଘଟଣାକୁ ଭିନ୍ନ ମୋଡ଼ ଦେବା ପାଇଁ ଚେଷ୍ଟା କରାଯାଉଛି କିନ୍ତୁ ବିରୋଧୀ ରାଜି ହେବାକୁ ତୟାର ନାହାନ୍ତି ଏ ପ୍ରସଙ୍ଗ ବିଧାନସଭାରେ ବି ଉଠିବ ଦିବ୍ୟ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ବିଧାନସଭା ତ ଆଉ ଅଳ୍ପ ଦିନ ରହିଲା ଯେଉଁ December 1 ବିଧାନସଭା ଆରମ୍ଭ ହେବ ବିଧାନସଭା ଆରମ୍ଭ ହେବା ପୂର୍ବରୁ ବିରୋଧୀ ଚେତାବନୀ ଦେଇସାରିଛନ୍ତି ବିବାଦୀୟ ମନ୍ତ୍ରୀ ବଦନାମ ମନ୍ତ୍ରୀ ଯାହାଙ୍କ ନାଁରେ ଦାଗ ରହିଛି ଯାହାଙ୍କ ଉପରେ କଳା ଦାଗ ଲାଗିସାରିଛି ସେ ମନ୍ତ୍ରୀଙ୍କୁ ପବିତ୍ର ଗୃହକୁ ପଶିବାକୁ ଦେବେ ନାହିଁ ଏ ହେଉଛି ବିରୋଧୀଙ୍କ ଚେତାବନୀ କିନ୍ତୁ ତାକୁ ସରକାର କେତେ ଗୁରୁତ୍ୱ ସହକାରେ ନେଉଛନ୍ତି ଯେହେତୁ ସଂଖ୍ୟାଗରିଷ୍ଠତା ରହିଛି ଶାସକ ଦଳର ହୁଏତ ସଂଖ୍ୟାଗରିଷ୍ଠତାର ଯେଉଁ ଅଣନ୍ଧୁରେ ସେ ଅନ୍ଧ ହୋଇପାରନ୍ତି ମନ୍ତ୍ରୀଙ୍କୁ ନେଇପାରନ୍ତି ବିଧାନସଭା ଭିତରକୁ ବାଚସ୍ପତି ହୁଏତ କିଛି ଅଲଗା ଡିରେକ୍ସନ୍ ଦେଇପାରନ୍ତି ତା ଭିନ୍ନ କଥା କିନ୍ତୁ ବିରୋଧୀଙ୍କ କଡ଼ା ଚେତାବନୀ ଯଦି ମନ୍ତ୍ରୀ ବିଧାନସଭା ଭିତରକୁ ଯିବେ ସେତେବେଳେ ଯେଉଁ ବିରୋଧ ହେବ ତାହା ରାଜ୍ୟବାସୀ ଦେଖିବେ ଏ ପର୍ଯ୍ୟନ୍ତ ସେ ବିରୋଧ ଆଗରୁ କେବେ ହୋଇନାହିଁ ନିହାତି ଭାବରେ ବିରୋଧୀଙ୍କ ଚେତାବନୀକୁ ସରକାର କେତେ ଗୁରୁତ୍ୱ ସହକାରେ ନେବେ ବିଧାନସଭା ସମୟରେ ହିଁ ଜଣାପଡ଼ିବ କିନ୍ତୁ ଏ ଯେଉଁ ଅଭିନବ ପ୍ରକ୍ରିୟାରେ ଦସ୍ତଖତ ଅଭିଯାନ ଏ ଦସ୍ତଖତ ଅଭିଯାନ ମାଧ୍ୟମରେ ମମିତାକୁ ନ୍ୟାୟ ଦାବି ନିହାତି ଭାବରେ ଏହା କେଉଁ ନା କେଉଁଠି ଲୋକଙ୍କର ଆହୁରି ଧ୍ୟାନକୁ ଆକର୍ଷିତ କରିବ ଲୋକଙ୍କ ଧ୍ୟାନକୁ ଆହୁରି ସେମାନେ ଶାଣିତ କରିବାକୁ ଚାହୁଁଛନ୍ତି ଯେ କିଭଳି ଲୋକମାନେ ସମସ୍ତେ ଏଥିରେ ସାମିଲ ହେବେ ମମିତାକୁ ନ୍ୟାୟ ଦେବେ କିଭଳି ସମସ୍ତେ ଇଏ କେବଳ ଗୋଟିଏ ପରିବାର କଥା ନୁହେଁ ଗୋଟିଏ ଦଳର କଥା ନୁହେଁ
ବ୍ୟକ୍ତିର କଥା ନୁହେଁ, ଏହା ହେଉଛି 4.5 କୋଟି ଓଡ଼ିଆଙ୍କ କଥା, ସମସ୍ତଙ୍କ ନ୍ୟାୟ ଏବଂ ହକ୍ର ଲଢ଼େଇ। ସମସ୍ତେ ଏ ହକ୍ ଲଢ଼େଇରେ ସାମିଲ ହୁଅନ୍ତୁ, ମମିତା ପରିବାର ଲଢ଼େଇରେ ସାମିଲ ହେଉଛନ୍ତି ମଧ୍ୟ ଦିବ୍ୟ। ଏବଂ ଦସ୍ତଖତ ଅଭିଯାନ ଆଗକୁ ମଧ୍ୟ ବଢ଼ିବ, ରାଜ୍ୟର କୋଣ ଅନୁକୋଣରୁ ସ୍ୱର ପହଞ୍ଚିବ ଏବଂ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଶ୍ନ କଲେଣି ଯେ ମମିତାଙ୍କୁ ନ୍ୟାୟ କେବେ। ଘଟଣାକୁ ଭିନ୍ନ ମୋଡ଼ ଦିଆଯାଉଛି ସତ, କିନ୍ତୁ ଲୋକଙ୍କ ମନରୁ ଏକଥା କେବେ ଲିଭିବନି। ଯେଉଁଭଳି ଭାବେ ପ୍ରସଙ୍ଗକୁ ବିରୋଧୀ ପ୍ରସଙ୍ଗ କରିଛନ୍ତି, ଏ ଅଭିଯାନ ଆଜିଠୁ ଆରମ୍ଭ ହେଲା ଏବଂ ରାଜ୍ୟର କୋଣ ଅନୁକୋଣରେ ଅଭିଯାନ ମଧ୍ୟ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଭୁବନେଶ୍ୱର ପ୍ରତିନିଧି ଦାସଙ୍କୁ ଆମକୁ ତାଜା ଚିତ୍ର ଦେଖାଉଥିଲେ। ଆ ସହିତ ଆମ ପ୍ରତିନିଧି ଭୁବନେଶ୍ୱର ହଂସ ମଧ୍ୟ ଜରଣୀ ଗାଁରୁ ଆମକୁ ସୂଚନା ଦେଉଥିଲେ। ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍ କୁ ଏଇଠି ରଖୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।